हेलो फ्रेंड्स, केमिति अछन्ति आपण माने? बलर अछन्ति त मु राजकिशोर ओडिसा रो नंबर 1 प्रमोशनल चैनल ओ ओडिसा को आपण मानको पूर्ण तरह स्वागत करूची। आमे आपण को एपरी एक जगह को नै आसीचू जेउठारे आपण क्रॉकरी आइटम सब चीप रेट रे पाई परिबे। हां आज्ञा, मु अमृता ट्रेडिंग कथा ही कहूची, जोटा कि ओयूटीआर कॉलेज सामना घाटी केरे अछि। चलंतु अमृता ट्रेडिंग भितर को जिबा। जिबा पूर्व एति कथा कह रखु जे आम चैनल को यदि सब्सक्राइब करना थी, लाइक शेयर सब्सक्राइब करी पाखर थिबा बेल आइकन को प्रेस कर दंतु, जहा द्वारा आमर नुवा नुवा वीडियो रो अपडेट्स आपन को मिल जाई परबो। ताले चलंतु thank you.
ସ୍ୱାଗତ କରୁଛି। ଆପଣଙ୍କ ନାଁଟା? ମୋ ନାଁ ଅମର ମହାନ୍ତି। ଅମର ମହାନ୍ତି ସାର୍, ଆପଣଙ୍କର ଏଇ ଯେଉଁ ଅମୃତା ଟ୍ରେଡିଂ ଏଠି ସପ୍ଟା କେବେ ହେଲାଣି? ଏ ପାଞ୍ଚ ମାସ ହେଲା ହେଲାଣି। ପାଞ୍ଚ ମାସ ହେଲାଣି। ଏଇଟା କେଉଁ ଜାଗାରେ ଅଛି, ଆମ ଭିୟର୍ସ ମାନଙ୍କୁ ଟିକେ ଲୋକେସନ କହିଲୁ? ଇଏ ସିଟି କଲେଜ ଫ୍ରଣ୍ଟରେ ଅଛି। ସିଟି କଲେଜ ଫ୍ରଣ୍ଟରେ, ଘାଟିକିଆ। ଘାଟିକିଆ ସିଟି କଲେଜ ଫ୍ରଣ୍ଟରେ ଅମୃତା ଟ୍ରେଡିଂ ଷ୍ଟା ଅଛି। ଆଚ୍ଛା, ଆମର ମେଲା ମାଇଣ୍ଡ ଉପରେ ରହୁଛି ଭେରାଇଟି ସବୁ, ପ୍ଲେଟ୍ ବାଉଲ୍ ଆଉ ସ୍ମଲ୍ ପ୍ଲେଟ୍ ରହୁଛି, PNB ରହୁଛି, ଷ୍ଟିଲ୍ ଉପରେ ରହୁଛି, ଆଉ ଟିଓ ରହୁଛି, ଟିଓ ମିଲଟନ୍ର ଲାପ୍ଲା ରହୁଛି, ଆଉ ସବୁ ବ୍ରାଣ୍ଡ ଉପରେ ରଖାହେଉଛି, ନନ୍ ବ୍ରାଣ୍ଡ ବ୍ରାଣ୍ଡ ମିଶିକି ରଖାହେଉଛି। ନନ୍ ବ୍ରାଣ୍ଡ ବ୍ରାଣ୍ଡ ମିଶିକି ଆଉ ଏଠି ବହୁତ ଲୋକ ଆସୁଛନ୍ତି, ଫିଡ଼ବ୍ୟାକ୍ କେମିତି ରହୁଛି ଲୋକମାନଙ୍କର, କଷ୍ଟମରମାନଙ୍କର? ଭଲ ଅଛି, ଆମର ସ୍ପେଶାଲ ଡିସ୍କାଉଣ୍ଟ ରହୁଛି, ସେଥିପାଇଁ ଭଲ ଅଛି ଷ୍ଟଲ୍ର। ଭୁବନେଶ୍ୱର ତ ବହୁତ ସାରା କ୍ରକରୀ ଶୋରୁମ୍ସ ଅଛି, ବହୁତ ଜାଗାରେ ମିଳୁଛି, ଆପଣ ଲୋକ କାହିଁ ପ୍ରିଫର କରିବେ, ଲୋକ ଏଠି କାହିଁକି? ଆମେ ଏଇଟା ଗୋଟେ ସେବା ପାଇଁ ବି କରିଛୁ, ଚାରିଟେବୁଲ୍ ଟ୍ରଷ୍ଟ ଆମର ଗୋଟେ ଅଛି, ଏଥିରେ ମନୋଜ ରାଉଳ ଆଉ ଦିଲ୍ଲୀପ ପଟ୍ଟନାୟକ ଆଉ ଆମର ନାରାୟଣ ମହାପାତ୍ର ଆଉ ବିରଞ୍ଜି ରାଉତ ଏଥିରେ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି ଏଠି, ଆଉ ଆର ବୁଝାସୁଝା କରୁଛନ୍ତି। ଆର ଆମର ଦୁଇଟା ଅଛି, ଗୋଟେ ଅଛି ଅମୃତା ଟ୍ରେଡିଂ, ଗୋଟେ ଅଛି ଅମୃତା ପ୍ଲାଷ୍ଟିକ, ଆର କିଛି ଅଂଶ ବି ଆମର ଅବହେଳିତ କନ୍ୟାରତ୍ନଙ୍କ କାମରେ ଲାଗୁଛି, ପିଲାଙ୍କୁ ପାଠ ପଢ଼ା ହେଉଛି, ପିଲାଙ୍କର ଯେଉଁ ଗରିବ ପିଲା ମ୍ୟାରେଜ୍ କରିପାରୁନାହାନ୍ତି ଆମେ ସେଇଟା କରାଉଛୁ, ଆଉ ବହୁତ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ବି ସାହାଯ୍ୟ କରାହେଉଛି, ଏସବୁ ଜିନିଷ ଏଥିରୁ କିଛି ଲାଭାଂଶ ସେଇ କାମରେ ଲାଗୁଛି, ଆଉ କିଛି ଆମେ ଆମ ଫ୍ୟାମିଲି ଆମେ ଚଳୁଛୁ। ଏ ତ ସବୁ ଗଲା, ଏହାପରେ ଆମ ଭିୟର୍ସମାନଙ୍କୁ ଆଉ କ'ଣ କହିବାକୁ ଚାହିଁବେ? ମୁଁ କଷ୍ଟମରମାନଙ୍କୁ କହୁଛି, ଆପଣ ଆମ ଷ୍ଟଲ୍କୁ ଥରେ ଆସନ୍ତୁ, ଆସିକରି ଆମର ଜିନିଷର କ୍ୱାଲିଟି ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, ଆମର ଡିସ୍କାଉଣ୍ଟ ଦେଖନ୍ତୁ, ଆଉ ଆମର ବିହେଭିଅର୍ ଭଲମନ୍ଦ ଆମେ କ'ଣ ପାଇଁ ଏଇଟା କରିଛୁ କଷ୍ଟମର ବି ଆସିଲେ ଜାଣିପାରିବେ। ଆପଣମାନେ ଥରେ ଆସନ୍ତୁ ଆମ ଷ୍ଟଲ୍କୁ, ଆଉ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆମ ଷ୍ଟଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ, ଆଉ ଜିନିଷ ଚଏସ୍ଫୁଲ୍ ଜିନିଷ ବି ଆପଣ ପାଇପାରିବେ ଆମ ପାଖରୁ। ଆମେ ତ ଆସିଲୁ ଅମୃତା ଟ୍ରେଡିଂ ବିଷୟରେ ଆପଣଙ୍କୁ ଜଣାଇଲୁ, ଆପଣ ବି ଅମୃତା ଟ୍ରେଡିଂକୁ ଆସନ୍ତୁ ଆଉ ସପିଂ କରନ୍ତୁ, ମୁଁ ଜାଣିଛି ଅମୃତା ଟ୍ରେଡିଂ ଆପଣଙ୍କୁ ପସନ୍ଦ ଲାଗିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଲାଇକ୍ ଶେୟାର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ।
ରହୁଛି। ନମସ୍କାର, ଜୟ ଜଗନ୍ନାଥ।